and one after the other, the segments are joined together. When the fully assembled solid rocket booster is handled carefully with a crane and being lowered on to the mobile launch pedestal as an integrated rocket, the igniter assembly then takes place, and this is the strap-on nose cones. On your TV screens, it is the core L110 stage being brought to the second vehicle assembly building for tilting and assembly between the S200 boosters. जी हाँ, अभी आपने देखा दोनों S200 स्टेपॉन बूस्टर्स के साथ L110 को भी संलग्न कर दिया गया है और यह है क्रायोजेनिक अपर स्टेज, CH25 कहा जाता है इसे। बहुत ही जटिल इंजन है ये CE20 इंजन, बहुत ही सावधानी पूर्वक पूरी दक्षता के साथ यह कार्य संपन्न किया जाता है। यह है इक्विपमेंट बे जो कि दिमाग है इस रॉकेट का, और यह है हमारा प्रोपल्शन मॉड्यूल, चंद्रयान 3 का प्रोपल्शन मॉड्यूल है ये। चंद्रयान 2 के पश्चात इसमें काफी सुधार किए गए हैं। टीसीटीसी शार 182 कंफर्म, नॉर्मल 758 वॉट के सोलर पैनल्स लगे हुए हैं। 440 देखुं दृश्य जे पूरा प्रस्तुति केमिति रही जितेबले चंद्रयान 3 को प्रस्तुत करा जाउथिला, रॉकेट को प्रस्तुत करा जाउथिला, पार्ट्स को केमिति आनिके लगा जाउथिला, एवं इंजन संपर्क में मध्ये आपण सुनिथिले जे C2 इंजन उपरे कहउथिले या खूब माने भल, हाँ माने तार सेतिकी शक्ति रहिछि, बहुत उच्च मानर एही इंजन। ए संपर्क रे सर कोन कहबे, आपनकर अभिज्ञता कोन सर? କାରଣ ଆଗରୁ ତ ଆପଣ କହୁଥିଲେ ଯେଉଁ PSLV GSLV ଅନେକ ଗୁଡ଼ିଏ ରକେଟ ଆପଣ ଦେଖିଛନ୍ତି ଲଞ୍ଚ ହେବାର, ଏଇ ଯେଉଁ ବର୍ତ୍ତମାନ ଯେଉଁ ରକେଟରେ ଯାଉଛି ଏଟାକୁ ବାହୁବଳି ବୋଲି କହୁଛନ୍ତି। ଏଇଟା ଇଣ୍ଡିଆର ମାନେ ସବୁଠୁ ଆଡ଼ଭାନ୍ସ ରକେଟ, ଲଞ୍ଚ ଭେହିକଲ LV ମାନେ ଲଞ୍ଚ ଭେହିକଲ, ଲଞ୍ଚ ଭେହିକଲ Mark 3, ଯେଉଁଥିରେ କି ଏଇଟା ତିନିଟା ଷ୍ଟେଜ୍ ଅଛି। ତିନିଟା ଷ୍ଟେଜ୍ରେ ଆପଣଙ୍କର ଫାର୍ଷ୍ଟ ହେଲା ବୁଷ୍ଟର ଷ୍ଟେଜ୍। ବୁଷ୍ଟର ଷ୍ଟେଜ୍ରେ ଆପଣ ଦେଖିଥିବେ ସେ ରକେଟ୍ର ଚାରିପଟେ ଏମିତି ଛୋଟ ଛୋଟ ରକେଟ୍ ଲାଗିଲା ଭଳିଆ ଯାଉଛି, ସେଇଟା ହେଲା ସଲିଡ୍ ଫୁଏଲ୍ରେ ଚାଲେ। ସେ ସଲିଡ୍ ଫୁଏଲ୍ରେ ଆପଣଙ୍କର ସେ ଯେଉଁ ବୁଷ୍ଟର ଇଞ୍ଜିନ୍ ଗୁଡ଼ାକ ଆପଣଙ୍କର ଗଡ଼୍ରେଜ୍ କରେ, ଏମ୍ଟି ଏୟାର କରେ, ସେ ଯେଉଁ ବାହାରୁ କରିକିରି ଇଏ ଇସ୍ରୋ ତାଙ୍କ ଟେକ୍ନୋଲୋଜିରେ ନେଇକରି ଆସନ୍ତି, ସିଏ ଆପଣଙ୍କର ସଟନ୍ ହାଇଟ୍ ପର୍ଯ୍ୟନ୍ତ ନେଇକରି ଯିବ, ତାପରେ ସେଇଟା ଅଟୋମେଟିକାଲି ଜଳିଯିବ, ସେଇଟା ସେପାରେଟ୍ ହେଇଯିବ। ଦେନ୍ ନେକ୍ସଟ ହେଲା ନେକ୍ସଟ ଟୁ, ଯେଉଁ ଷ୍ଟେଜ୍ ଟୁ, ଷ୍ଟେଜ୍ ଟୁରେ ଆପଣଙ୍କର ଯେଉଁ ଇଏ ଅଛି, କ'ଣ କହିବେ, ପ୍ରପଲ୍ସନ୍ ସିଷ୍ଟମ୍ ଅଛି, ଇଏ ଅଛି, ସେଇଟା ଆପଣଙ୍କୁ ଗୋଟେ ସର୍ଟିକୁଲାର ଅର୍ବିଟ୍କୁ ନେଇକରି ଯିବ, ତାପରେ ସେଇଟା ଆପଣଙ୍କର ସେପାରେସନ୍ ହେଇଯିବ। ଦେନ୍ କମ୍ସ ଦି C25 ଇଞ୍ଜିନ୍, ଯେଉଁଟା ଆପଣଙ୍କର କ୍ରାୟୋଜେନିକ୍ ଇଞ୍ଜିନ୍। କ୍ରାୟୋଜେନିକ୍ ଇଞ୍ଜିନ୍ ଇଜ୍ ଏ ଭେରି ପାୱାରଫୁଲ୍ ଇଞ୍ଜିନ୍, ଯେଉଁଟାକି ଇଣ୍ଡିଆ ହାଜ୍ ଡେଭଲପ୍ଡ ୱିଥ୍ କୋଲାବୋରେସନ୍ ୱିଥ୍ ରଷିଆ। କ୍ରାୟୋଜେନିକ୍ ଇଞ୍ଜିନ୍ ଇଣ୍ଡିଆ କରିଛି ଏଇ 7-8 ବର୍ଷ ତଳେ ହିଁ, ଯାଇକି ତାଙ୍କ ସହିତ ଗୋଟେ ଆମେ ଇସ୍ରୋ ଗୋଟେ ଟାଇ ଅପ୍ କରିକି ୱି ହାଭ୍ ଡେଭଲପ୍ ଦ୍ୟାଟ୍ କ୍ରାୟୋଜେନିକ୍ ଇଞ୍ଜିନ୍। କ୍ରାୟୋଜେନିକ୍ ଇଜ୍ ଆକ୍ଚୁଆଲି ଆପଣ ଲିକ୍ୱିଡ୍ ନାଇଟ୍ରୋଜେନ୍ ଯେଉଁ କହୁଛନ୍ତି, ଲିକ୍ୱିଡ୍ ନାଇଟ୍ରୋଜେନ୍ ଇଜ୍ ଏ କ୍ରାୟୋଜେନିକ୍ ଫୁଏଲ୍ ଆଣ୍ଡ ଇଟ୍ସ ଟେମ୍ପରେଚର୍ ଇଜ୍ -196°C। ସେଇ ଯେଉଁ କ୍ରାୟୋଜେନିକ୍ ଇଞ୍ଜିନ୍ ଅଛି ଦ୍ୟାଟ୍ କ୍ୟାନ୍ ଆକ୍ଚୁଆଲି ଡେଭଲପ୍ ଦ୍ୟାଟ୍ ଥର୍ଷ୍ଟ, ଯେଉଁଥିରେ କି ଆପଣଙ୍କର ଯେଉଁ ଟୋଟାଲ୍ ପେଲୋଡ଼ ଯେଉଁ କହୁଛନ୍ତି, ଇଟ୍ ଇଜ୍ ଅଲମୋଷ୍ଟ 2 ଟନ୍ ପେଲୋଡ଼, ଲ୍ୟାଣ୍ଡର କୁହନ୍ତୁ, ରୋଭର କୁହନ୍ତୁ, ଦେନ୍ ପ୍ରପଲ୍ସନ୍ ମଡ୍ୟୁଲ୍ କୁହନ୍ତୁ, ସବୁ ମିଶେଇକରି ପ୍ରାୟ 2 ଟନ୍ ଉପରେ ତା'ର ପେଲୋଡ଼ଟା। ସୋ ଏତେ ବଡ଼ ପେଲୋଡ଼କୁ ନେଇକରି ଯିବା ପାଇଁ ସେଇ ଅନୁସାରେ ଗୋଟେ ପାୱାରଫୁଲ୍ ଇଞ୍ଜିନ୍ ଦରକାର। ଆପଣ ଯେମିତି ଗୋଟେ କାର୍ରେ ଯାଉଛନ୍ତି, 4 ଜଣ ଲୋକ ଯାଉଛନ୍ତି, କିନ୍ତୁ ଆପଣ 2 ଟନ୍ 3 ଟନ୍ ହେଇଗଲେ ଟ୍ରକ୍ ଦରକାର ନା, ଆପଣ ବଡ଼ ଇଞ୍ଜିନ୍ ଦରକାର ନା, ସେମିତି ପାୱାରଫୁଲ୍ ଇଞ୍ଜିନ୍ଟା ଆପଣଙ୍କର ହେଲା ଯେଉଁ ଷ୍ଟେଜ୍ 3 ଇଞ୍ଜିନ୍ଟା।